ନୂଆ ଓ ଯୁବ ସମାଜର ଲୁକାୟିତ ପ୍ରତିଭାକୁ ବାହାରକୁ ଆଣିବାରେ ସହାୟକ ହୋଇଛି ବୋଲି କହିଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଜିଲ୍ଲା ସ୍କୁଲ ପରିସରରେ ନୂଆ ଓ ମାଧ୍ୟମରେ ହେଉଥିବା ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତାର ଶ୍ରେଷ୍ଠ ଦଳକୁ ମୁଖ୍ୟ ଅତିଥି ରୂପେ ପୁରସ୍କୃତ କରିବା ଅବସରରେ ମନ୍ତ୍ରୀ ଶ୍ରୀ ବେହେରା କ୍ରୀଡ଼ା ଶରୀରକୁ ସୁସ୍ଥ ଓ ମାନସିକ ଦୃଢ଼ତା କରିବା ସହ ଶୃଙ୍ଖଳା ଓ ଭାଇଚାରା ଶିକ୍ଷା ଦେଇଥାଏ। ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସମଗ୍ର ବିଶ୍ୱରେ କ୍ରୀଡ଼ା ପାଇଁ ରାଜ୍ୟର ସୁନାମ ବୃଦ୍ଧି ପାଇଛି ବୋଲି କହିବା ସହ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଖୋଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଓଏସ୍ଡି ଡକ୍ଟର ସ୍ୱରୂପାନନ୍ଦ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ଙ୍କ ପ୍ରତିଭାର ବିକାଶ ଓ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କୁ ସମର୍ଥ କରିବାକୁ ନୂଆ ଓ ଏକ ସୁନ୍ଦର ପ୍ଲାଟଫର୍ମ ବୋଲି କହିଥିଲେ। ମହିଳା ବର୍ଗରେ ଖୋର୍ଦ୍ଧା ଜିଲ୍ଲା ଓ ପୁରୁଷ ବର୍ଗରେ ବାଲେଶ୍ୱର ଜିଲ୍ଲା ପ୍ରଥମ ହୋଇଥିବାରୁ 2 ଲକ୍ଷ ଲେଖାଏଁ ଟଙ୍କା, ମହିଳା ବର୍ଗରେ ବାଲେଶ୍ୱର ଜିଲ୍ଲା ଓ ପୁରୁଷ ବର୍ଗରେ ପୁରୀ ଜିଲ୍ଲା ଦ୍ୱିତୀୟ ହୋଇଥିବାରୁ 1 ଲକ୍ଷ ଟଙ୍କା ଲେଖାଏଁ, ମହିଳା ବର୍ଗରେ ପୁରୀ ଜିଲ୍ଲା ଓ ପୁରୁଷ ବର୍ଗରେ ଜଗତସିଂହପୁର ଜିଲ୍ଲା ତୃତୀୟ ହୋଇଥିବାରୁ 50,000 ଟଙ୍କା ଓ ମହିଳା ବର୍ଗରେ ଜଗତସିଂହପୁର ଜିଲ୍ଲା ଓ ପୁରୁଷ ବର୍ଗରେ ଖୋର୍ଦ୍ଧା ଜିଲ୍ଲା ଚତୁର୍ଥ ହୋଇଥିବାରୁ 50,000 ଟଙ୍କା ଲେଖାଏଁ ସହ ମାନପତ୍ର ଓ ଟ୍ରଫି ଦେଇ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଶ୍ରେଷ୍ଠ ଖେଳାଳି ଭାବେ ମହିଳା ବର୍ଗରେ ଖୋର୍ଦ୍ଧାର ଶୁଭଶ୍ରୀ ସିଂଙ୍କୁ ଓ ପୁରୁଷ ବର୍ଗରେ ପୁରୀର ସନ୍ତୋଷ କୁମାର ପ୍ରଧାନଙ୍କୁ ମଧ୍ୟ 10,000 ଟଙ୍କା, ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ଜିଲ୍ଲାକୁ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନର ସୁଯୋଗ ମିଳିଥିଲା। ଏହା ଅତି ଶୃଙ୍ଖଳିତ ଓ ସୁନ୍ଦର ଭାବେ ସମାପନ ହୋଇଥିବାରୁ ଜିଲ୍ଲାପାଳ ବିଜୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରିଛନ୍ତି। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।